थरे थरे मोर मन ए मोर मन तो मन को पचारुछि प्रेम नाए आउ किछि प्रेम नाए आउ किछि थरे थरे मोर छाई ए मोर छाई तो छाई को पचारुछि प्रेम नाए आउ किछि प्रेम नाए आउ किछि ए गीत एबे बि सेति पसंद कराउछि। एठी मन गोटे प्रश्न जे आपण कैसेट देखिछन्ति ता पूर्वर स्थिति भी देखिछन्ति सीडी वर्तमान यूट्यूब जुग आपण किंतु थकी नाहांती सेठे सेतेबेले भी हिट गीत दउथिले एबे भी हिट गीत होउछन्ति माने एटा केमिति संभव होउछि कारण आमे बहुत कलाकार को देखिछे सी रही जानती जे पुराणा जुग भल थिला एटा भल नुहे किंतु आपण सेतेबेले भी सुपर हिट थिले एबे भी एभली गीत दउछन् केमिति एटा होउछि कमलाकांत भाई गोटे हेला केबे भी हिट हेबार स्वप्न देखिबार नाही आज्ञा सबुबेले सस्टेनेबिलिटी आई बिलीव इन सस्टेनेबिलिटी आज्ञा मो हारमोनियम धरिछि गीत गाउछि ମୁଁ ହିଟ୍ ଫ୍ଲପ୍ ହେଇଗଲା ସେ ହିଟ୍ ହେଇଗଲା ଏଥିରେ ମୁଁ ଆଇ ନେଭର୍ ବିଲିଭ୍ ମୋର ଗୀତ ମୁଁ ଗାଇ ଚାଲିଛି ଆଜି ଏଠି ଲୋକଙ୍କୁ ଭଲ ଲାଗିଲାନି ମୁଁ ଏକ୍ସପେରିମେଣ୍ଟ କାହିଁକି ଲୋକ ପସନ୍ଦ କଲେନି ବର ରାଧାର ସମୟ ସେଥିରେ ମୁଁ ଦିଏ ଆଜ୍ଞା ତେଣୁ ଗୀତ କଲାବେଳେ ମୁଁ ଭାବେ ଯଦି ଗୀତ ପସନ୍ଦ ହେଇନି ଠିକ୍ ଅଛି ମୋର ହିଁ ୱିକ୍ନେସ୍ କ'ଣ କଲେ ପସନ୍ଦ କରିବେ ଲୋକ ମୁଁ ତାକୁ ଚିନ୍ତା କରିକିରି ଯାଏ ଆଉ ଯେଉଁଟା କହିଲେ ସାଧନା ନିହାତି ଭାବରେ ଯଦି ଆପଣଙ୍କର ମୋତେ ଗୋଟେ ଗୋଟେ ଫିଲ୍ମରେ 10ଟା ଟ୍ୟୁନ୍ ଦରକାର ମୁଁ ସେଇଠି ଶୁଣେଇବି କରିକିରି ପ୍ରଡ୍ୟୁସର୍ଙ୍କୁ ସେଇଠି ଶୁଣେଇବି ଆଜ୍ଞା ଗୀତ ସେ ଯେଉଁଟା ମୁଁ ଏମିତି ବହୁତ ହେଇଛି ଯେଉଁ ଗୀତ ମୋତେ ବେଶୀ ଭଲ ଲାଗେ ଆଜ୍ଞା ପ୍ରଡ୍ୟୁସର୍ ଡାଇରେକ୍ଟର୍ ତାକୁ ମନା କରିବେ ତାଙ୍କ ଯେଉଁଟା ଚଏସ୍ ମୁଁ ଯେଉଁଟା ପସନ୍ଦ କରେ ସେ ଗୀତ ବି ସ୍ଥାନ ପାଏ ଆଜ୍ଞା ଏମିତି ବି ହୁଏ କାହିଁକିନା ଦେ ଆର୍ ସ୍ପେଣ୍ଡିଂ ମନି ପ୍ରଡ୍ୟୁସର୍ ଖର୍ଚ୍ଚ କରୁଛନ୍ତି ନିର୍ଦ୍ଦେଶକର ହେଉଛି ଆଖି ଚଳଚ୍ଚିତ୍ର ତେଣୁ ମୁଁ ଯେତେବେଳେ ଫିଲ୍ମ ଗୀତ ହୁଏ ମୁଁ କେବେ ବି ଇଣ୍ଟରଫିୟର୍ କରେ ନାହିଁ ଗୀତରେ ଆଜ୍ଞା ତାଙ୍କର ଯେଉଁଟା ଭ୍ୟୁଜ୍ ଡାଇରେକ୍ଟର ଯେଉଁଟା ସେ ଦେଖିଥିବେ ପର୍ଦ୍ଦାରେ ତାକୁ ସାଟିସ୍ଫାଏ କରିବା ହେଲା ମୋର ଧର୍ମ ତେଣୁ ମୁଁ ସେଇଭଳିଆ ହିଁ କାମ କରେ ସେ ଗୀତ ଫିଲ୍ମରେ ନିଶ୍ଚିତ ଭାବରେ ସିକ୍ୱେନ୍ସ ୱାଇଜ୍ ଗୀତ ହୁଏତ ଭଲ ଲାଗିବ ହୁଏତ ହିଟ୍ ନ ହୋଇପାରେ କିନ୍ତୁ ସିନେମା ହଲ୍ରେ ବହୁତ ଭଲ ଲାଗିବ ଲୋକକୁ ଆଉ ସେ ଗୀତ 10 ବର୍ଷ ପରେ 15 ବର୍ଷ ପରେ ଆପଣଙ୍କୁ ସେଇଟା ବି ରିପିଟ୍ ହେଉଥିବ ସେ ଗୀତ ସେତେବେଳେ ବେଶୀ ଭଲ ଲାଗିବ ଆଜ୍ଞା ଏମିତି ବହୁତ ଇନ୍ସିଡେଣ୍ଟ ମୁଁ ଯେଉଁଟା 2010-11 କରିଛି ଏବେ ଦେଖିଲା ବେଳେ ୟୁଟ୍ୟୁବରେ ସେ ବହୁତ ଭିୟର୍ସ ତାର ସବୁ ରିଲ୍ ବନାଉଛନ୍ତି ସେଇଟା ମୋତେ ବହୁତ ଖୁସି ଲାଗୁଛି ଦେଖନ୍ତୁ ଆମ ସହ ଆଜିର ଅତିଥି ସୋମବାରରୁ ଗୁରୁବାର ସକାଳ 8:30 ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।